ଜୟ ତୁ ହିଙ୍ଗୁଳା ମାଲ ଜୟ ତୁ ହଳ ଚଣ୍ଡୀ ତତେ ସୁମରିନି ମାଲ ଦୁଃଖ ଯାଏ ଦୂର। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ପୂଜା ଆରମ୍ଭ ହେଲା। ଏବେ ଗାଡ଼ି ଆମର ନନା ପୂଜା କଲେଣି। ପୂଜା କରିଲେ ଫୁଲ ବାନ୍ଧିବେ। ବାନ୍ଧି ସାରିଲା ପରେ ଆମର ମନ୍ଦିର ଭିତରେ ଆମେ ପଶିବା। ତାପରେ ଦେଖିବା ମାଆଙ୍କ ଚେହେରା ମୁଖ ଟିକେ ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ମା ଦର୍ଶନ କରିସାରିଲା ପରେ ନନା ମୋତେ କହୁଛନ୍ତି, ଆରେ ତୁ ତ ଦେହୁରୀ ଘର ହେଇକି ଛୁଆ ହେଇକି ମୋତେ କ'ଣ କହୁଛନ୍ତି ପୂଜା କରିବା? ନନା ତମେ ଯେମିତି ଦେହୁରୀ, ନନା ଯେମିତି ପୂଜା କରିବେ ଆମେ ଦେହୁରୀ ହେଇକି ସେମିତି ପୂଜା କରିବୁ। ଆଉ ତମେ ଫୁଲ ବାନ୍ଧି ଦିଅ, ଆଉ ତାପରେ ଆମେ ମୁଁ ଶାଳ ପୂଜା କରିବି। ତମେ ଗାଡ଼ି ପୂଜା କର, ମୁଁ ଶାଳ ପୂଜା କରିବି। ଏହା କହିଲା ପରେ ନନା ଏବେ ଫୁଲ ଖୋଲିକି ବାନ୍ଧିବେ, ଶଙ୍ଖା କପଡ଼ା ବାନ୍ଧିବେ। ବାନ୍ଧି ସାରିଲା ପରେ ନନା ଆମକୁ କହୁଛନ୍ତି, ଆଉ ତୁ ଶାଳ ପୂଜା କରିଦେ। ମୁଁ ଶାଳ ପୂଜା କରିବି, ତମେ ଗାଡ଼ି ପୂଜା କରିଦିଅ। ତାପରେ ମୁଁ ଏବେ ଶାଳ ଭିତରକୁ ପଶିବି। ଶାଳ ଭିତରେ ଯାଇକି ଦେଖିବି ମାଆଙ୍କୁ ଦର୍ଶନ କରି, ମାଆଙ୍କୁ ଦର୍ଶନ କଲା ପରେ ମୁଣ୍ଡିଆ ମାରିବା। ତାପରେ ଦେଖିବା ନନା ଫୁଲ ଆଣିଲେଣି। ଫୁଲ ଏବେ ଗାଡ଼ିରେ ବାନ୍ଧିବେ। ଗାଡ଼ିରେ ବାନ୍ଧି ସାରିଲା ପରେ ତାପରେ ଆମେ ଦେଖିବା ନନାଙ୍କର କ'ଣ କରୁଛନ୍ତି। ନନା କହୁଛନ୍ତି ଟାଣ ଆକାରରେ ଟିକେ ପଇସା ମୋତେ ଦେବୁ। ମୁଁ ଦକ୍ଷିଣା ମୁଁ କହିଲି, ନନା ତମେ ତ ପଇସା ଦେବୁ, ଟାଣ ଆକାର ଦେବୁ। ଆଉ ଦେଖିବା। ଆଉ ନନା କହିଲେ ଠିକ୍ ଅଛି, ଆଉ ଦେଖିବା ତୁ କ'ଣ କରୁଛୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମେ ପୂଜା ନନା ଫୁଲ ବାନ୍ଧୁଛନ୍ତି, ମୁଁ ଶାଳ ଭିତରକୁ ଯିବି ଏବେ। ମାଆଙ୍କୁ ଦର୍ଶନ କରିକି ଟିକେ ମାଆଙ୍କର ଚେହେରା ମୁଖ ଦର୍ଶନ କରିବା। କରିସାରିଲା ପରେ ମାଆଙ୍କୁ ଟିକେ ମୁଣ୍ଡିଆ ଟିକେ ମାରିବା। ମାଆଙ୍କ ଯଜ୍ଞ କୁଣ୍ଡ ଟିକେ ଦେଖିବା। ମାଆଙ୍କ ମାଣ୍ଡିଆ ବାଲ୍ଟି ଥୁଆ ହେଇଛି, ଫୁଲ ବି ଥୋଇଛି ଏଠି। ମାଆଙ୍କୁ ନମସ୍କାର କରିନି। ତାପରେ ମୁଣ୍ଡିଆ ମାରିନି, ମାଆଙ୍କର ଗୋଟେ ଯଜ୍ଞ କୁଣ୍ଡ ଦେଖିଦେବା। ରହୁଛି ସାଙ୍ଗମାନେ, ନମସ୍କାର।